ପରେ ପୁଣି ଆରମ୍ଭ ହେଲା ନାଟ୍ୟଧାରା। ମୁହଁରେ ରଙ୍ଗ ମାଖି ଷ୍ଟେଜ୍ ଉପରେ ଅଭିନୟ କଲେ କଳାକାର। ଦୁଇ ବର୍ଷ ପରେ ନାଟ୍ୟଧାରା ଆରମ୍ଭ ହେବା ପରେ କିଏ ଖୁସିରେ ବିଭୋର ହେଉଛି ତ ଆଉ କିଏ ଏହାକୁ ମହୋତ୍ସବର ନାଁ ଦେଇଛି। ଅନେକ ଦିନ ଧରି ନଟୁଆମାନେ ଅପେକ୍ଷା କରିଥିଲେ ଦର୍ଶକଙ୍କ ତାଳି ଆଉ ଗାଳିକୁ। କରୋନାର ପ୍ରକୋପ କମିବା ପରେ ମେ ଏକ ତାରିଖରୁ ଆରମ୍ଭ ହୋଇଛି ମାସିକ ନାଟକ କାର୍ଯ୍ୟକ୍ରମ ନାଟ୍ୟଧାରା। ପୂର୍ବରୁ ମାସକୁ ତିନିଟି ନାଟକ ପ୍ରଦର୍ଶିତ ହେଉଥିବା ବେଳେ ଚଳିତ ମାସ କିନ୍ତୁ ଦର୍ଶକ ଦେଖିବାକୁ ପାଇବେ ଛଅଟି ନାଟକ। ମୋର କ୍ୟାରେକ୍ଟରଟା ରହୁଛି ଯେଉଁ ଜ୍ଞାନ, ତାଙ୍କର ସାଙ୍ଗ ଚରିତ୍ର, ଯେଉଁଟାକି ସିଏ ଗୋଟେ ପ୍ଲେର ମୁଖ୍ୟ କ୍ୟାରେକ୍ଟର ନହେଲେ ବି ଗୋଟେ ସପୋର୍ଟିଂ କ୍ୟାରେକ୍ଟରରେ ଗୋଟେ ଭଲ କ୍ୟାରେକ୍ଟରଟେ, ଯେଉଁଟାକି କରିବା ପାଇଁ ମୁଁ ବହୁତ ଇଏ ଏକ୍ସାଇଟେଡ୍ ବି ଅଛି। ଭଲ ଲୋକଙ୍କର ହ୍ୟୁମର୍ ବି ମିଳିଛି, ଚାରିଥର ଭିତରୁ ଦୁଇଥର କରିସାରିଛି ଆମେ ସଫଳତାର ସହିତ, ମୁଁ କରିସାରିଛି, ଏଇଟା ମୋର ତୃତୀୟ ଥର ପାଇଁ ମୁଁ କରୁଛି। ଦେଖାଯାଉ ଦର୍ଶକମାନଙ୍କର କ'ଣ ମିଳୁଛି। ନାଟକରେ ଭାଗ ନେବା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ଉପରେ ଦୁଇ ବର୍ଷ ପରେ ଆମେ ସମସ୍ତଙ୍କୁ ନାଟ୍ୟଧାରାରେ ମାନେ ପରଫର୍ମାନ୍ସ କରିବାକୁ ସୁଯୋଗ ମିଳିଛି। ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ, ବହୁତ ଧନ୍ୟ ମନେ କରୁଛୁ। ବହୁତ ସୁନ୍ଦର କାହାଣୀ, ସ୍ୱାମୀ ସ୍ତ୍ରୀ ସମ୍ବନ୍ଧର କାହାଣୀଟିଏ। ତିନିଟି କ୍ୟାରେକ୍ଟର ଭିତରୁ ମୋର ମୁଖ୍ୟ କ୍ୟାରେକ୍ଟର ଜ୍ଞାନ, ଯିଏକି ଗୋଟେ ପ୍ରାଇଭେଟ୍ ଡ୍ରାମା ସ୍କୁଲର ଆକ୍ଟିଂ ଟିଚର, ସେଇ କ୍ୟାରେକ୍ଟରଟି ମୁଁ ନିଭାଉଛି। ଆଉ ବହୁତ ଗର୍ବର ସହିତ କହୁଛି ଯେ ଚତୁର୍ଥ ଥର ପାଇଁ ଏଇଟା ମଞ୍ଚସ୍ଥ ହେବାକୁ ଯାଉଛି, ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନିହାତି ଦରକାର। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ନାଟ୍ୟଧାରା ନାଟ୍ୟ ମହୋତ୍ସବ ମେ 6 ତାରିଖ ପର୍ଯ୍ୟନ୍ତ ଭଞ୍ଜକଳା ମଣ୍ଡପରେ ପ୍ରତି ସନ୍ଧ୍ୟାରେ ଆୟୋଜିତ ହେବ। ପ୍ରତ୍ୟହ ସନ୍ଧ୍ୟା 7:15 ରାଜ୍ୟର ବିଭିନ୍ନ ନାଟ୍ୟାନୁଷ୍ଠାନମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ନାଟକ ପରିବେଷିତ ହେବ। ଏଥର ଆମେ 6 ଦିନ ତାକୁ ଗୋଟେ ଫେଷ୍ଟିଭାଲ ଭଳି ଆମେ ମେ 1ରୁ ମେ 6 ଏବଂ ମେ ଯେଉଁ ମେର ଆମର ସେକେଣ୍ଡ ସଣ୍ଡେରେ ଯେଉଁଟା ହୁଏ ରବୀନ୍ଦ୍ର ମଣ୍ଡପରେ, ସେଇଟା ବଦଳରେ ଯେହେତୁ ସେ ସୁବିଧା ପାଇଲେ ତେଣୁ ମେ 31 ଆମେ ସେଇଟା କରୁଛୁ ରବୀନ୍ଦ୍ର ମଣ୍ଡପରେ, ଯେଉଁଟା ଆମର ଷଷ୍ଠ ବାଲେଶ୍ୱର କରିବ ମେ 31 ରବୀନ୍ଦ୍ର ମଣ୍ଡପରେ। ଆଉ ଏଇଠି ବର୍ତ୍ତମାନ ଗତକାଲି ଆମର ରାଗେଶ୍ରୀ ନୀଳମ ନୟାଗଡ଼ ପରିବେଷଣ କରିଥିଲେ ନାଟକ ରିଲେରେ। ଦର୍ଶକମାନେ କହିବେ କିନ୍ତୁ ନାଟକଟି ମୁଁ ଚେଷ୍ଟା କରୁଛି ପ୍ରାଣପଣେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଭଲ କରିବା ପାଇଁ। ଇଏ ଆଗରୁ 3 ଶୋ ହୋଇଯାଇଛି, ମାନେ ଦର୍ଶକ ଆଦୃତ ବି ହୋଇଛି, ତେଣୁ ଦେଖିବା ଏଠି କ'ଣ ହେଉଛି, ଦର୍ଶକମାନେ କେତେ ଦୂର ଆଦୃତ କରୁଛନ୍ତି ସେଇଟା ନାଟକ ଦେଖିଲା ପରେ କହିବେ, ଦର୍ଶକମାନେ କହିବେ। ଏ ନାଟକ ସବୁ ଲୋକଙ୍କୁ ଆକୃଷ୍ଟ କରିବ ବୋଲି ନିର୍ଦ୍ଦେଶକ ଏବଂ ଅଭିନୟ କରୁଥିବା ନାଟୁଆମାନେ ବେଶ ଆଶାବାଦୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।